ଗ୍ରାମର ଏକ ସାଧାରଣ ପରିବାର। ଓଡ଼ିଶାରେ ଗୋଟିଏ ଛୋଟ ଗାଁ ଥିଲା ଯାହାର ନାମ ଥିଲା ମାଟିଆ ପରିଲି। ଏହି ଗ୍ରାମରେ ଛୋଟ ବଡ଼ ମିଶି 200ଟି ଘର ଥିଲା। ସେଥିରେ ଗୋଟିଏ ସାଧାରଣ କୁଟିର ରହିଥିଲା। ରମେଶ ନାମକ ଜଣେ କୃଷକ ରହୁଥିଲା। ରମେଶ ଘରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଓ 2 ପିଲା, ପୁଅ ବିଜୟ 12 ବର୍ଷର ଏବଂ ଝିଅ 10 ବର୍ଷର ଥିଲା। ତାର ନାମ ଥିଲା ରାଧା। ରମେଶଙ୍କ ପାଖରେ ମାତ୍ର 2 ଏକର ଜମି ଥିଲା। ସେହି ଜମିରେ ସେ ଧାନ, ମୁଗ, ଗହମ ଚାଷ କରୁଥିଲା। କିନ୍ତୁ ବର୍ଷା ସମୟ ଆସିବା ପରେ ସେ ରାସାୟନିକ ସାର, ହଳ, କାଦ ଖର୍ଚ୍ଚ ଓ ମାର୍କେଟରେ ଫସଲର ଦାମ ଭଲ ନଥିଲା। ଏସବୁ କାରଣରୁ ସେମାନେ ସବୁବେଳେ ଦରିଦ୍ରତାରେ ବଞ୍ଚୁଥିଲେ। ରମେଶ ପ୍ରତିଦିନ ସକାଳ 4ଟାରେ ଉଠି ବିଲକୁ ଯାଇ ଦିନସାରା ପରିଶ୍ରମ କରେ, ହଳ କରେ ଏବଂ ସେଥିରୁ ଯାହା ବି ପଇସା ଆଣେ ତାହା ପିଲାମାନଙ୍କର ପେଟ ପୋଷିଥାଏ। କିନ୍ତୁ ଧାନର ଦାମ ବଜାରରେ 15-16 ଟଙ୍କା କିଲୋ ଥିଲା ଏବଂ ସେତେବେଳେ ମଧ୍ୟସ୍ଥିମାନେ ସେଥିରୁ ଅଧା ଲୁଟି ନେଉଥିଲେ। ଫସଲ ବିକ୍ରି କରିବା ପରେ ହାତରେ ଅଳ୍ପ କିଛି ଟଙ୍କା ଆସୁଥିଲା, ଯେଉଁଥିରୁ ଘରର ଚାଉଳ, ଡାଲି, ସବୁ ପିଲାମାନଙ୍କର ପାଠପଢ଼ାର ଖର୍ଚ୍ଚ ଏବଂ କେବେ କେବେ ଡାକ୍ତରୀ ଖର୍ଚ୍ଚରେ କିଛି ଠିକ୍ ହେଉନଥିଲା। ବିଜୟ ସ୍କୁଲରେ ପଢ଼ୁଥିଲା। ତାର ସ୍ୱପ୍ନ ଥିଲା ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି। କିନ୍ତୁ ପୁସ୍ତକ କିଣିବାକୁ ମଧ୍ୟ ତା ପାଖରେ ଟଙ୍କା ନଥିଲା। ରାଧାର ସ୍ୱପ୍ନ ଥିଲା ମୁଁ ଶିକ୍ଷକ ହେବି। ସେ ସ୍କୁଲକୁ ଫେରି ଘର କାମ କରୁଥିଲା, ମାଆଙ୍କୁ ସାହାଯ୍ୟ କରୁଥିଲା। ଲକ୍ଷ୍ମୀ, ସ୍ତ୍ରୀ, ସବୁବେଳେ ସ୍ୱାମୀଙ୍କୁ ଭଲ ପାଇ ସାହାଯ୍ୟ କରୁଥିଲା। ସେ କହୁଥିଲା, ଦେଖ, ଏମିତି ଦିନ ରହିବ ନାହିଁ। ଏକ ଦିନ ନିଶ୍ଚୟ ଆମେ ପିଲାମାନଙ୍କୁ ପଢ଼ି ଆମକୁ ଗର୍ବ କରିବେ। ଗୋଟିଏ ବର୍ଷ ଭୟଙ୍କର ବାତ୍ୟା ଓ ବନ୍ୟା ଆସିଲା। ସମସ୍ତଙ୍କର ଧାନ କ୍ଷେତ ପାଣିରେ ବୁଡ଼ିଗଲା। ଗୋଟିଏ ବର୍ଷର ସମସ୍ତର ପରିଶ୍ରମ ବ୍ୟର୍ଥ ଗଲା। ରମେଶଙ୍କ ମନ ଭାରି ଭାଙ୍ଗିଗଲା। ସେ ବ୍ୟାଙ୍କରୁ ନିଆଯାଇଥିବା କୃଷି ଋଣ କେମିତି ଦେବ? ସେଇଥିରେ ବ୍ୟାଙ୍କର ଅତ୍ୟାଚାର ଏବଂ ନିଆଯାଇଥିବା ମହାଜନଙ୍କ ଋଣ ବି ବଢ଼ିଗଲା। ଗାଁରେ ଅନେକ କୃଷକ ଏମିତି ସମୟରେ ଆତ୍ମହତ୍ୟା କରିଦେଲେ। କିନ୍ତୁ ରମେଶ ମନରେ ଶପଥ କଲା, ଯେପରି ହେଉଛି ହଉ, କିନ୍ତୁ ମୁଁ ମୋ ପରିବାର ପାଇଁ ଲଢ଼ିବି। ମୋ ପିଲାମାନଙ୍କ ପାଇଁ ଆତ୍ମହତ୍ୟା କେବେ ମଧ୍ୟ କରିବି ନାହିଁ। ଗୋଟେ ଦିନ ଗାଁକୁ କୃଷି ବିଭାଗର ଜଣେ ଅଧିକାରୀ ଆସିଲେ। ସେ କୃଷକମାନଙ୍କୁ କହିଲେ, ପାରମ୍ପରିକ ଧାନ, ମୁଗର ଦାମ କମ୍ ମିଳୁଛି, ତେଣୁ ଜୈବିକ କୃଷି, ଫଳ ଓ ମଧୁ ଚାଷ କରନ୍ତୁ। ରମେଶଙ୍କ ମନରେ ଆଶାର ଏକ ନୂଆ ପ୍ରତୀକ ଜଳିଲା। ସେ ନିଷ୍ପତ୍ତି ନେଲା, ମୁଁ ଜୈବିକ ସାର ଚାଷ କରିବି। ମୁଁ ମଧୁ ଚାଷ ଆରମ୍ଭ କରିବି। ପ୍ରଥମେ ଲୋକେ ହସିଲେ, ଆଃ, ରମେଶ ମଧୁ ଚାଷ କରିବ, ସେଥିରୁ କ'ଣ ହେବ? କିନ୍ତୁ ରମେଶ ଦୃଢ଼ ରଖିଲା। ସେ ସରକାରୀ ଯୋଜନାରୁ ସହାୟତା ନେଲା। 2ଟି ମଧୁ ଚାଷ ପେଟି ନେଇ ନିଜ ବଗିଚାରେ ରଖିଲେ। ସେ ତାଙ୍କ 2 ଏକର ଜମିରେ ଜୈବିକ ଟମାଟୋ, ବାଇଗଣ ଏବଂ କୋବି ଚାଷ କଲେ। କିଛି ମାସ ପରେ ତାଙ୍କର ବହୁତ ଭଲ ଫସଲ ହେଲା ଏବଂ ବହୁତ ଫଳ ବାହାରିବାକୁ ଲାଗିଲା। ସେ ତାଙ୍କ ବଜାରକୁ ନେଇ ସେହି ଫଳ ଉଚ୍ଚ ଦାମରେ ବିକ୍ରି କରିବାକୁ ଲାଗିଲେ। ମଧୁ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ଲାଗିଲା। ଧୀରେ ଧୀରେ ରମେଶ ଋଣ ଦେବା ଆରମ୍ଭ କଲା। ଘରେ ପେଟ ଭରି ଭୋଜନ ଖାଇବାକୁ ମିଳିଲା। ପିଲାମାନଙ୍କୁ ପାଠଶାଳାରେ ଭଲରୁ ପାଠ ପଢ଼ିବାକୁ ସାଧନ ମିଳିଗଲା। ଗୋଟିଏ ସମୟରେ ଯେ ସମସ୍ତେ ହସୁଥିଲେ, ସେ ରମେଶ ଆଜି ସମସ୍ତଙ୍କ ପାଇଁ ପ୍ରେରଣା ହୋଇଗଲା। ଗାଁର ଅନ୍ୟ କୃଷକମାନେ ତାଙ୍କୁ ଦେଖି ଜୈବିକ ସାର ଆଣି ଓ ମଧୁ ଚାଷ କରିବାକୁ ଲାଗିଲେ। ଗାଁରେ ଆର୍ଥିକ ସ୍ଥିତି ସୁଧାରିଗଲା।